ହ୍ୟାଲୋ ଫ୍ରେଣ୍ଡସ୍, ତ ଫୁଡ଼୍ ପଏଣ୍ଟର ଆନାଦର ଭିଡ଼ିଓକୁ ମୁଁ ରୂପା ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଛଚିନ୍ଦ୍ରାର ରେସିପି ଦେଖିବା, ଆଉ ସେଇଟା ବି ବହୁତ ହି ଇଜି ୱେରେ। ତ ଏଠି ମୁଁ ଚାରିଟା ଛୋଟ ଛୋଟ ଛଚିନ୍ଦ୍ରା ନେଇଛି। ତ ଛଚିନ୍ଦ୍ରାକୁ ଆମେ ଏମିତି ଗୋଟା ତା ଚୋପା ଛଡ଼େଇକି ତାକୁ ଧୋଇ ନେବା ଭଲସେ। ଛଚିନ୍ଦ୍ରାକୁ ଧୋଇକି ରଖି ସାରିଲା ପରେ ଏବେ ଆମେ ତା ପାଇଁ ମସଲା ପ୍ରସ୍ତୁତ କରିନେବା। ତ ମସଲାରେ ଏଠି ମୁଁ ପିଆଜ, ରସୁଣ, ଅଦା ଆଉ ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ତ ଆପଣ ଯେଉଁ କ୍ୱାଣ୍ଟିଟିର ବନାଉଛନ୍ତି, ସେଇ ଅନୁସାରେ ସବୁ ମସଲା ନେବେ। ତ ମସଲା ପ୍ରସ୍ତୁତ କରିସାରିଲା ପରେ ଏବେ ଆମେ ୟାକୁ କାଟି ନେବା। ଦେଖନ୍ତୁ, ମୁଁ କେଉଁ ସାଇଜ୍ର ରଖିଛି। ତ ଆପଣ ଯଦି ୟାଠୁ ଲମ୍ବା କିମ୍ବା ୟାଠୁ ଛୋଟ କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ। ଦେନ୍ ଏବେ କାଟି ସାରିଲା ପରେ ଆମେ କ'ଣ କରିବା ନା, ତା ଭିତର ଯେଉଁ ମଞ୍ଜି ଗୁଡ଼ାକ ରହୁଛି, ସେଗୁଡ଼ା ସବୁ କାଢ଼ି ନେବା। ତ ମୁଁ ଏଠି ମଞ୍ଜି କାଢ଼ିବା ପାଇଁ ଚାମଚ ୟୁଜ୍ କରୁଛି। ତ ଆପଣ ଚାମଚ ହିଁ ୟୁଜ୍ କରନ୍ତୁ, ତ ଇଜି ହେବ। ତ ଦେଖିକି ୟୁଜ୍ କରୁଥିବେ, ନହେଲେ ମୋର ଯେମିତି ହାତରୁ ଡ୍ରପ୍ ଖାଇ ପଡ଼ିଗଲା, ତ ଆପଣଙ୍କର ବି ସେମିତି ପଡ଼ିଯିବ। ତ ଏବେ ସେମ୍ ୱେରେ ସବୁତିକ ମଞ୍ଜି କାଢ଼ି ନେବା ଆମେ। ତ ଦେଖିପାରୁଥିବେ, ମଞ୍ଜି ଗୋଟେ ସାଇଡ଼୍ରେ ଅଛି ଆଉ ଛଚିନ୍ଦ୍ରା ମଧ୍ୟ ଗୋଟେ ସାଇଡ଼୍ରେ ଅଛି। ତ ଏବେ ଆମେ ସେ ମଞ୍ଜି ଗୁଡ଼ିକ କ'ଣ କରିବା, ତାର ମଧ୍ୟ ଗୋଟେ ପେଷ୍ଟ ବନେଇ ନେବା। ତ ଯେଉଁ ଜାର୍ରେ ଆପଣ ବନେଇଥିଲେ ମସଲା ଛଚିନ୍ଦ୍ରା ପାଇଁ, ସେଇ ସେମ୍ ଜାର୍ରେ ଏବେ ମଞ୍ଜିକୁ ଆମେ ପେଷ୍ଟ ବନେଇ ନେବା। ବିନା ପାଣି ବି ବିଲକୁଲ ଦେବେନି। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ 2 ଚାମଚ ତେଲ ଦେଇଛି। ତେଲ ଦେଇ ସାରିଲା ପରେ ଯେଉଁ ମସଲା ଆମେ ଫାଷ୍ଟ ବାଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେଲି। ଦେନ୍ ଏବେ ଏଥିରେ କ'ଣ କରିବି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି। ଆପଣ ଯେତିକି ସ୍ପାଇସ୍ ଖାଇବେ, ସେତିକି ନେବେ, କାରଣ ଆମେ ଫାଷ୍ଟରୁ ହିଁ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଥିଲେ। ଦେନ୍ ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଦେନ୍ ହଳଦୀ ଗୁଣ୍ଡ ପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଲୁଣ ଆଡ଼୍ କରି ମସଲାକୁ 5ରୁ 7 ମିନିଟ୍ କଷି ନେବେ। କଷି ସାରିଲା ପରେ ଆମେ ଯେଉଁ ମଞ୍ଜିରେ ଯେଉଁ ପେଷ୍ଟ ବନେଇଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବା। ମଞ୍ଜିର ସେଇ ପେଷ୍ଟ ଆଡ଼୍ କରିସାରିଲା ପରେ ଏବେ ଆମେ ଏହାକୁ ଆହୁରି କିଛି ସମୟ କଷି ନେବା। କଷିବା କେଉଁ ଯାଏଁ? ଯେପର୍ଯ୍ୟନ୍ତ ମସଲାଟା ପୁରା ଶୁଖିଲା ଶୁଖିଲା ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ କଷିବା। ପ୍ରାୟତଃ 7 ମିନିଟ୍ ଖଣ୍ଡେ ଲାଗିବ ଟାଇମ୍। ଦେନ୍ ଏବେ କଷି ସାରିଲା ପରେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମସଲାର ଥିକନେସ୍ ଆପଣ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ହେଇଛି। ତ ଏବେ ଆମେ ଯେଉଁ ଛଚିନ୍ଦ୍ରାର ମଞ୍ଜି କାଢ଼ି ନେଇଥିଲେ, ତ ଏବେ କ'ଣ କରିବା, ଏଇ ମସଲାକୁ ତା ଦେହରେ ଫିଲ୍ କରିନେବା ପୁରା ଭଲ ଭାବରେ। ତ ସେଇ ସେମ୍ ୱେରେ ଆମେ ସବୁ ଛଚିନ୍ଦ୍ରାରେ ଏମିତି ମସଲା ଗୁଡ଼ାକ ଫିଲ୍ କରିନେବା। ଯଦି ଆପଣଙ୍କୁ ମସଲା ଟିକେ ସର୍ଟେଜ୍ ପଡ଼ୁଛି, ତ ଆପଣ ମସଲାରେ ବାଦାମ ମଧ୍ୟ ପେଷ୍ଟ ବନେଇକି ଆଡ଼୍ କରିକି, ଯେମିତି ମସଲା କଷିଥିଲେ, ସେଇଥିରେ ମସଲା କଷିକି ଦେଇପାରିବା। ତେବେ ପୁଣି ଆଉ ଥରେ କଢ଼େଇ ଗୋଟେ, ସେଇ ସେମ୍ କଢ଼େଇ ମୁଁ ନେଇଛି। ତ କଢ଼େଇ ଗରମ ହେଲା ପରେ ଏଥିରେ ଏବେ ଗୋଟେ ଚାମଚ ମୁଁ ତେଲ ଦେଲି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ମସଲାକୁ ଫିଲ୍ କରି ରଖିଥିଲେ ଛଚିନ୍ଦ୍ରା ସହିତ, ସେଇଟାକୁ ଏବେ ଆମେ ଭାଜିବା। ତ ଦେଖନ୍ତୁ, ସବୁତିକ ସବୁ ତ ଆଡ଼୍ କରିନି, ମୁଁ ଯେତିକି ନେଇଥିଲି। ତ ମୋତେ ଦୁଇଥର ଆକୁ ବନେଇବାକୁ ଟାଇମ୍ ଲାଗିଲା। ତ ଛଚିନ୍ଦ୍ରା ଆଡ଼୍ କରିସାରିକି ଆକୁ କଭର୍ କରିନେବେ। କଭର୍ କରିବା ଦ୍ୱାରା କ'ଣ ହେବ ନା, ଛଚିନ୍ଦ୍ରାଟି ଭଲ ଭାବରେ ସିଝିଯିବ ଆଉ ଆପଣଙ୍କୁ କମ୍ ଟାଇମ୍ ମଧ୍ୟ କୁକ୍ ହେବା ପାଇଁ ଲାଗିବ। ତ ଏମିତି ଆପଣ ହାଲକା ହାଲକା ଜାଳରେ ଆକୁ ଭଲସେ କୁକ୍ କରିବେ, ଯେମିତିକି ଛଚିନ୍ଦ୍ରାଟା ଭଲସେ ଭାଜି ହେଇଯିବ। ତ ଦେଖିପାରୁଥିବେ, ଛଚିନ୍ଦ୍ରାଟା ସିଝି ଆସିଲାଣି ଆଉ ମସଲା ବି କିଛି ବାହାରି ଆସିଛି। ବାହାରିବାର ରିଜିନ୍ ହେଉଛି, ଯେଉଁଗୁଡ଼ାକ ସବୁ ମଝି ବାଲା ପାର୍ଟ ଥିଲା, ସେଇଥିରୁ ହିଁ ମସଲା ବାହାରି ଯାଇଥିଲା, କାରଣ ତା'ର ଦୁଇପଟ ସାଇଡ଼୍ ଖୋଲା ଥିଲା। ତ ଏମିତି ଆପଣ ସବୁତିକ ଛଚିନ୍ଦ୍ରା ଭାଜି ନେବେ ଆଉ ଭିଡ଼ିଓଟି କେମିତି ଲାଗିଲା